ଭାରତୀୟ ମହିଳା ହକି ଟିମ୍କୁ ଝଟକା। ଅବସର ନେଲେ ଓଡ଼ିଆ ଝିଅ ସୁନିତା ଲାକ୍ରା, ଗୋଡ଼ରେ ଆଘାତ କାରଣରୁ ସନ୍ନ୍ୟାସ ନେଇଥିବା ସୂଚନା। ସେ ଭାରତୀୟ ଦଳର ରକ୍ଷଣ ଭାଗର ପ୍ରମୁଖ ଖେଳାଳି। ସେ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। 2018 ଏସିଆନ୍ ଗେମ୍ସରେ ସିଲ୍ଭର ଜିତିଥିବା ଦଳରେ ମଧ୍ୟ ସେ ରହିଥିଲେ। ସୁନିତା କହିଛନ୍ତି ତାଙ୍କୁ ପୁଣି ଥରେ ଗୋଡ଼ରେ ସର୍ଜରୀ କରିବାକୁ ପଡ଼ିପାରେ, ସେଥିପାଇଁ ସେ ମାତ୍ର 28 ବର୍ଷ ବୟସରେ ଆନ୍ତର୍ଜାତିକ ଖେଳରୁ ଅବସର ନେଇଛନ୍ତି। ଏହାସହ ତାଙ୍କର ଟୋକିଓ ଅଲମ୍ପିକ୍ ଖେଳିବାର ସ୍ୱପ୍ନ ଅଧାରେ ରହିଯାଇଛି। ସେ ହକି ଇଣ୍ଡିଆକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି ଆଜି ତାଙ୍କ ପାଇଁ ଭାବପ୍ରବଣତାର ଦିନ ଥିଲା। ସେ ଆଜି ଅନ୍ତଃରାଷ୍ଟ୍ରୀୟ ହକିକୁ ଅଲବିଦା କହୁଛନ୍ତି। 2008 ଭାରତୀୟ ଦଳରେ ସାମିଲ ହୋଇଥିଲେ ସେ। 2008 ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଦଳରେ ମଧ୍ୟ ସାମିଲ ଥିଲେ। ସେହି ଟୁର୍ଣ୍ଣାମେଣ୍ଟରେ ଭାରତ ରୌପ୍ୟ ପଦକ ଜିତିବାରେ ସଫଳ ହୋଇଥିଲା। 2016 ରିଓ ଅଲମ୍ପିକ୍ସରେ ମଧ୍ୟ ଭାରତୀୟ ଦଳରେ ରହିଥିଲେ ସୁନିତା। 30 ବର୍ଷ ପରେ ପ୍ରଥମଥର ପାଇଁ ସେହି ବର୍ଷ ଭାରତୀୟ ମହିଳା ଏଥିପାଇଁ ଯୋଗ୍ୟତା ଅର୍ଜନ କରିଥିଲା। ସୁନିତା ଟିମ୍ ଇଣ୍ଡିଆର ଜର୍ସିରେ 139 ମ୍ୟାଚ୍ ଖେଳିସାରିଛନ୍ତି। ସୁନିତାଙ୍କ କୋଚ୍ କାଳୁ ଚୌଧୁରୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ନନ୍ଦିଘୋଷ ଟିଭିକୁ ଶ୍ରୀଯୁକ୍ତ ଚୌଧୁରୀ, ନିହାତି ଭାବେ ଭାରତୀୟ ହକି ଟିମ୍ ପାଇଁ ଗୋଟେ ବଡ଼ ଝଟକା, କିନ୍ତୁ ପର୍ସନାଲି ବ୍ୟକ୍ତିଗତ ଭାବରେ ଆପଣ କ'ଣ କହିବେ? ସୁନିତାଙ୍କ ଅବସର ଘୋଷଣା ଆପଣଙ୍କୁ ମଧ୍ୟ ଦୁଃଖିତ କରିଛି, କିମ୍ବା ଆପଣଙ୍କ ପାଇଁ ମଧ୍ୟ ଗୋଟେ ପର୍ସନାଲ ଲସ୍ ବୋଲି କହିପାରିବେ? ନିଶ୍ଚୟ ନିଶ୍ଚୟ, କାରଣ ମୁଁ ଭାବିଥିଲି ନେକ୍ସଟ ଅଲମ୍ପିକ୍ ସେ ଖେଳିବ ବୋଲି, କାରଣ ତାର ସହଯୋଗରେ ଟିମ୍ କ୍ୱାଲିଫାଇ କରିଥିଲା, ଅଲମ୍ପିକ ଇଏ କ୍ୱାଲିଫାଇ କରିଥିଲା, ଆଉ ତାର ବହୁତ ଅବଦାନ ଥିଲା ଇଣ୍ଡିଆ ଟିମ୍ ପାଇଁ, ଯେ ମିଡଫିଲ୍ଡର ଆଉ ଫୁଲବ୍ୟାକ୍ ମାନେ ମିଡ୍ ଡିଫେଣ୍ଡର ହିସାବରେ, ଆଉ ଭାବିଥିଲି ଆଉ କିଛି ଦିନ କଣ୍ଟ୍ରାକ୍ଟ ମାନେ ଟିମ୍ରେ ଚାଲିବ। ଏବେ ପ୍ରୋବେବଲ୍ରେ ମଧ୍ୟ ଥିଲା ଟିମ୍ରେ, ତାର ବ୍ୟକ୍ତିଗତ କାରଣରୁ କିମ୍ବା ତାର ନି ପ୍ରୋବ୍ଲେମ, ଥରେ ତ ଅପରେସନ୍ ହେଇଥିଲା ନି, ହେଇକି ମଧ୍ୟ ସେ ରିକଭରି କରିକି ଟିମ୍ରେ ବ୍ୟାକ୍ କରିଥିଲା, କିନ୍ତୁ ତାର ଭଳିଆ ଗୋଟେ ପ୍ଲେୟର ଆଉ ଥରେ ପୁଣି ରିକଭରି କରି ତା ପ୍ଲେସ୍ରେ ଖେଳିବାଟା ଟିକେ ଡିଫିକଲ୍ଟ ହବ ଇଣ୍ଡିଆ ଟିମ୍ ପାଇଁ ବୋଲି, ତେଣୁ ତାର ଇଣ୍ଡିଆ ପାଇଁ ବହୁତ ଅବଦାନ ଥିଲା। ଏଜ୍ ଏ ଭାଇସ୍ କ୍ୟାପ୍ଟେନ୍ ଥିଲା ଆଉ କେତେଟା ଟୁର୍ରେ ମଧ୍ୟ ଏଜ୍ ଏ କ୍ୟାପ୍ଟେନ୍ସିପ୍ କରିଥିଲା ସିଏ। ଅଠରର ଯେଉଁଭଳି ଭାବେ ସୁନିତା ମଧ୍ୟ ତାଙ୍କର କମାଲ ଦେଖାଇଛନ୍ତି, ଆଉ ଯେଉଁଭଳି ଭାବେ ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ଜିତିଥିଲା ଇଣ୍ଡିଆ ଟିମ୍, ବର୍ତ୍ତମାନ ତାଙ୍କ ସ୍ୱପ୍ନ ମଧ୍ୟ ଅଧାର ରହିଛି। ଆଉ ସେ କହୁଛନ୍ତି ଆଗକୁ ଯଦି ଖେଳିବେ ଡୋମେଷ୍ଟିକ୍ ଗେମ୍ ଖେଳିବେ, ନାଲ୍କୋ ପାଇଁ ଖେଳିବେ। ଡୋମେଷ୍ଟିକ୍ ଖେଳିବ, କାହିଁକି ଡୋମେଷ୍ଟିକ୍ ପାଇଁ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ଟା ତା ପାଇଁ ପ୍ରୋବ୍ଲେମ୍ ହବ, କାରଣ ଥରେ ଇଣ୍ଡିଆ ଟିମ୍ରୁ କ୍ୟାମ୍ପରୁ ବ୍ୟାକ୍ ହେଲା ପରେ ସେତିକି ପରଫର୍ମାନ୍ସ ପୁଣି ଆଗକୁ ଯିବାଟା ତା ପାଇଁ ଡିଫିକଲ୍ଟ ହବ। ମୁଁ ଭାବୁଥିଲି ୱାର୍ଲଡ କପ୍ ପରେ ସେ ରିଟାୟାରମେଣ୍ଟ ନେଇଥାନ୍ତା, କିନ୍ତୁ ୱାର୍ଲଡ କପ୍ ପରେ ସେ ନବ ବୋଲି ମୁଁ ଭାବୁଥିଲି, କାରଣ ତାର ଯୋଉ ଟାଇପ୍ର ୱାଣ୍ଟିଂ ଥିଲା ଟିମ୍ ଉପରେ, ଦେଖାଯାଉ ତାର କିଛି ପ୍ରୋବ୍ଲେମ୍ ଇଏ ଫିଜିକାଲ ପ୍ରୋବ୍ଲେମ୍ ହଉ କି କୌଣସି ଫ୍ୟାମିଲି ପ୍ରୋବ୍ଲେମ୍ କ'ଣ ପାଇଁ ସେ ଡିକ୍ଲେୟାର କଲା, ତେଣୁକରି ମୁଁ ଟିକେ ଇଏ ଅନୁଭବ କରୁଛି, କାରଣ ତାର ଭଳିଆ ଗୋଟେ ମିଡଫିଲ୍ଡର ଇଣ୍ଡିଆ ଟିମ୍କୁ ନିହାତି ଦରକାର ଥିଲା। ତାଙ୍କ ବିଷୟରେ ଯଦି କଥା ହେବା, ତାଙ୍କର ବେଷ୍ଟ ପଏଣ୍ଟ କ'ଣ ଯାହା ଆପଣଙ୍କୁ ମଧ୍ୟ ବହୁତ? ସିଏ କାରଣ ସିଏ ଗୋଟେ ଏତେ ମିଡଫିଲ୍ଡର ଯୋଉଟାକି ଆଟାକିଂ ସହିତ ସପୋର୍ଟ କରୁଥିଲା, ପ୍ଲସ୍ ଡିଫେନ୍ସରେ ମଧ୍ୟ ସପୋର୍ଟ କରୁଥିଲା, ଯୋଉଟାକି ଏକ୍ସପିରିଏନ୍ସ ପ୍ଲେୟର ଥିଲା, ମାନେ ଟିମ୍ର ମଧ୍ୟ କାହା ସହିତ କାହା ପାଖରେ କ'ଣ ଗେମ୍ ଅଛି, କେମିତି ହେଇପାରିବ ଟିମ୍, କୋଚେସ୍ ସହିତ ଡିସ୍କସନ୍ କରିକି ଗୋଟେ ସେମାନେ ଆଉ ରାଣୀ ମିଶିକିରି ଗୋଟେ ବଢ଼ିଆ ମାନେ ଟିମ୍ ଉପରେ ଗୋଟେ ଭଲ ପରଫର୍ମାନ୍ସ, ମାନେ ଇଣ୍ଡିଆ ବହୁତ ଦିନ ପରେ ଗୋଟେ ଭଲ ଇମ୍ପ୍ରୁଭମେଣ୍ଟ କରିଥିଲା ବହୁତ ଫିଜିକାଲ ଆଉ ସ୍କିଲ ଆଉ ଗେମ୍ରେ, ଆଉ ତାଙ୍କ ପିରିୟଡ଼ରେ ବହୁତ ରିଜଲ୍ଟ ମଧ୍ୟ ହେଇଛି, ତେଣୁକରି ମୁଁ ଆଶା କରିଥିଲି ଯେ ସେକେଣ୍ଡ ୱାର୍ଲଡ କପ୍ ତାର ସେକେଣ୍ଡ ୱାର୍ଲଡ କପ୍ କମ୍ପ୍ଲିଟ୍ କଲା ପରେ ସେ ରିଟାୟାରମେଣ୍ଟଟା ବେଟର ଥିବ ହେଇଥାନ୍ତା ବୋଲି, କିନ୍ତୁ ଚୌଧୁରୀ ଡକ୍ଟର ମଧ୍ୟ ସେ କହୁଛନ୍ତି ଏଇଟା ପୁଣି ଆଉ ଗୋଟେ ସେକେଣ୍ଡ ସର୍ଜରୀ ତାଙ୍କ ହବ। ଡକ୍ଟର ମଧ୍ୟ ତାଙ୍କୁ ଗୋଟେ ଟାଇମ୍ ପିରିୟଡ୍ ଦେଇଛନ୍ତି ଯୋଉ ଭିତରେ ସେ ଖେଳି ପାରିବେ ନାହିଁ ବୋଲି କହୁଛନ୍ତି, ସେଥିପାଇଁ ଭାବପ୍ରବଣତା ମଧ୍ୟ ସେକେଣ୍ଡ ରିକଭରିରେ ସେକେଣ୍ଡ ଅପରେସନ୍ ପରେ ପ୍ଲେୟର ଆଉ ରିକଭରି କରିବ, ମାନେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବହୁତ ଡିଫିକଲ୍ଟ, କାରଣ ବହୁତ ପ୍ଲେୟର ସେମିତି ହେଇଛନ୍ତି ଗୋଟେ ଅପରେସନ୍ ପରେ ନି ଅପରେସନ୍ ପରେ ଖେଳିପାରିଛନ୍ତି, କିନ୍ତୁ ସେକେଣ୍ଡ ଅପରେସନ୍ ପରେ ରିକଭରି ହେବା ପୁଣି ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ଫେରିବା ବହୁତ ଡିଫିକଲ୍ଟ, ତେଣୁକରି ସେ ଯାହା ଡୋମେଷ୍ଟିକ୍ ଇଏରେ ଖେଳିବ ଯାହା ଖେଳିବ। ଆପଣ ଯେମିତି ପର୍ସନାଲି ମୁଁ ପଚାରୁଥିଲି, ଯେମିତି ସେ ଆଜି ଭାବ ପ୍ରବଣତା ତାଙ୍କର ଦେଖାଯାଇଥିଲା, ଆପଣ ମଧ୍ୟ ତାଙ୍କ କୋଚ୍ ବହୁତ ଆଶା ରଖିଥିଲେ, ଆଉ ଏଇ ସମୟରେ ତାଙ୍କର ଅବସର ଗ୍ରହଣ କରିବା ବା ରିଟାୟାରମେଣ୍ଟ ବର୍ତ୍ତମାନ ମୁଁ ଭାବିଥିଲି ସେ ରିଟାୟାରମେଣ୍ଟ ଡିକ୍ଲେୟାର କରିଥାନ୍ତା, କାହିଁକି ବୟସ ହେଲାଣି, ଟଫ୍ ଉପରେ ଏତେ ବର୍ଷ ଖେଳିବାଟା ମଧ୍ୟ ବହୁତ ଡିଫିକଲ୍ଟ, ମୁଁ ଭାବିଥିଲି ଅଲମ୍ପିକ ପରେ ସେ ଡିକ୍ଲେୟାର କରିବ ବୋଲି। ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଲା ବୋଲି ଲାଗୁଛି ସୁନିତା ଯୋଉଭଳି ଭାବେ ତାଙ୍କ ପରଫର୍ମାନ୍ସ ଦେଖାଇଥିଲେ, ତାର ଯୋଉ ପରଫର୍ମାନ୍ସ ଥିଲା ସିଏ ଗୋଟେ ଏମିତି ପିଲା ଥିଲା ଯୋଉଟାରେ କି ପୁରା ଡିଫେନ୍ସକୁ ପ୍ଲସ୍ ଆଟାକିଂ ଦୁଇଟାରେ ସପୋର୍ଟ କରୁଥିଲା,
ଆଉ ମିଡ୍ଫିଲ୍ଡ ରେ ଯେତେବେଳେ ସେ ଖେଳେ କି ଡିଫେନ୍ସ ମାନେ ପୁରା ଡିଫେନ୍ସ ଉପରେ ଯେତେବେଳେ ଖେଳେ ପୁରା ସପୋର୍ଟିଭ ଡିଫେନ୍ସ ହିସାବରେ, ତାପରେ ଟିମ୍ ଉପରେ ଭରସା ଥିଲା ଯେ ସୁନିତା ପଛରେ ଅଛି ଅସୁବିଧା ନାହିଁ ବୋଲି, ଯୋଉଟା କି ଗ୍ରେସ୍ ଆଉ ସୁନିତାର ମିଶିକିରି ପଛରେ ଡିପ୍ ଡିଫେନ୍ସ ଖେଳୁଥିଲେ, ସେଇଟା ବର୍ତ୍ତମାନ ଟିମ୍ ପାଇଁ ଟିକେ ମାଇନସ୍ ପଏଣ୍ଟ ହବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କାଳୁ ଚୌଧୁରୀ ଥିଲେ ସୁନିତାଙ୍କ କୋଚ୍, ଯାହା ପର୍ସନାଲି ତାଙ୍କ ପାଇଁ ଗୋଟେ ବଡ଼ ଲସ୍, ଇଣ୍ଡିଆ ଟିମ୍ ପାଇଁ ମଧ୍ୟ ଗୋଟେ ବଡ଼ ଲସ୍, କାରଣ ବହୁତ ଭଲ ଡିଫେଣ୍ଡର ଥିଲେ। 2018 ଯେତେବେଳେ ଇଣ୍ଡିଆ ଟିମ୍ ସିଲଭର ଜିତିଥିଲା ସେହି ସମୟରେ ସେହି ଟିମ୍ରେ ମଧ୍ୟ ଥିଲେ ସୁନିତା, କିନ୍ତୁ ଯେହେତୁ ସେକେଣ୍ଡ ଅପରେସନ୍ କରିବାକୁ ପଡ଼ିବ ତାଙ୍କୁ, ତେଣୁ ଡକ୍ଟରଙ୍କ ପରାମର୍ଶ ଅନୁସାରେ ସେ ବର୍ତ୍ତମାନ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ବେଶ ଭାବପ୍ରବଣତା ରହିଥିଲା ତାଙ୍କର ଯେତେବେଳେ ସେ ଘୋଷଣା କରିଥିଲେ, କିନ୍ତୁ ସେ କହିଛନ୍ତି ଡୋମେଷ୍ଟିକ୍ ଗେମ୍ ଖେଳିପାରିବେ, ନାଲ୍କୋ ପାଇଁ ମଧ୍ୟ ଖେଳିବେ।